ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସୁନ ଯିବା। ଆଜି ଆଲୋଚନାର କଥା ହେଉଛି ସାହିତ୍ୟର ଭ୍ରୂଣ ହତ୍ୟା। ଇଏ କେମିତି କଥା, ସାହିତ୍ୟର ଭ୍ରୂଣ ଆସିଲା କେଉଁଠୁ? ଆପଣ କହୁଛନ୍ତି କନ୍ୟା ଭ୍ରୂଣ ହତ୍ୟା। କନ୍ୟା ଭ୍ରୂଣ ହତ୍ୟା ହେଉଛି କ'ଣ ନା, ଆଗରୁ ସେମାନେ ଅଲଟ୍ରାସାଉଣ୍ଡ କରିଦେଉଛନ୍ତି, ଜାଣିଲେ ପେଟ ଭିତରେ ଯଦି ଝିଅଟାଏ ଅଛି ତାକୁ ମାରିଦିଅ। ଇଏ କି ବଦମାସ କଥା, କିନ୍ତୁ ସାହିତ୍ୟ କାହିଁକି ନଷ୍ଟ ହୋଇଯାଉଛି? ସବୁଠାରୁ ବଡ଼ କଥା ହେଉଛି, ଦେଖିବେ ଆଜିକାଲି ବଡ଼ ଅଭିଯୋଗ ଆମର ସାହିତ୍ୟିକମାନଙ୍କର ଯେ ଆଜିକାଲି ଆଉ କେହି ପଢ଼ୁନାହାନ୍ତି, ପାଠକ ସଂଖ୍ୟା କମିଗଲାଣି। ଆରେ ବାବୁ, ତମେ ପାଠକ ପାଇଁ ତ ଲେଖିବ ନାହିଁ, ତମେ ଲେଖିବ ତମ ନିଜ ପାଇଁ। ନିଜେ ଯେଉଁ କବିତା ନିଜେ ଲେଖୁଛ, ନିଜ ପୁଅ ବୁଝିପାରିବନି, ନିଜ ବାପା ବୁଝିପାରିବନି, ନିଜ ସ୍ତ୍ରୀ ବୁଝିପାରିବନି, କ'ଣ ନା ତା ଭିତରେ କେତେ ଆଙ୍ଗିକ ଅଛି, କେତେ ଆତ୍ମିକ ଅଛି, କେତେ କଥା ଅଛି, କେତେ ବାହାର କରିପାରୁଛ, କେତେ ସିମିଲି ଅଛି, କେତେ ମେଟାଫର ଅଛି, ସବୁଯାକ ଯେତିକ ଯାକ ବିଦେଶ କଥାକୁ ଟାଣି ଆଣି ଭର୍ତ୍ତି କରୁଛ, କୁଆଡ଼େ କ'ଣ କରୁଛ ତମେ? ନିଜର ଯାହାର ଭାବ ନାହିଁ ତା'ର ଶବ୍ଦ ଆସିବ କେଉଁଠୁ, ଭାଷା ଆସିବ କେଉଁଠୁ? ଭାବଟା ବୁଡ଼ି ବୁଡ଼ିକି ଯାଉଛି। ଆଜିକାଲିର ସାହିତ୍ୟିକମାନଙ୍କ ଭିତରେ ଭାବ ବୁଡ଼ି ବୁଡ଼ିକି ଯାଉଛି, ତେଣୁ ଭାଷା ଆସୁନାହିଁ, ତେଣୁ ଭାଷା ଦରିଦ୍ର ହୋଇଗଲାଣି, ଭାଷା ଗରିବ ହୋଇଗଲାଣି, ଶବ୍ଦ ଗରିବ ହୋଇଗଲାଣି, ଯାହାଫଳରେ କ'ଣ ହେଉଛି, ଆଜି ସାହିତ୍ୟ ଭିତରୁ ବିଭିନ୍ନ ଭାଷାର ଶବ୍ଦ ସବୁ ପଶିଯାଉଛି। ଏ ଶବ୍ଦ ଗରିବ ସାହିତ୍ୟିକମାନେ ଜାଣିପାରୁନାହାନ୍ତି, ନିଜର ଭାବଟାକୁ ପ୍ରକାଶ କରିପାରୁନାହାନ୍ତି। ତା ଭିତରେ ଆହୁରି ଗୋଟେ ବଡ଼ କଥା ହେଉଛି, ଦେଖିବେ ଯେ ଆସିବ କେଉଁଠୁ, ଭାବ ଆସିବ କେଉଁଠୁ? ଆମେ ଯେତେବେଳେ ପିଲାଟାକୁ ଆଜି ଗାଁରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସାହିତ୍ୟଟା ହେଉଛି ବର୍ତ୍ତମାନ ଏମାନେ ଭାବୁଛନ୍ତି, ଆମର ଯେଉଁ ସହରୀ ବାବୁମାନେ ଭାବୁଛନ୍ତି ସାହିତ୍ୟଟା ଚାଷ କରୁଛୁ, ଏମିତି ଆମେ ଏଇଠି ସହରର ଯେଉଁ ପିଚୁ ରାସ୍ତାରେ ଆମେ ସାହିତ୍ୟ ଚାଷ କରୁଛୁ, ସହରର ଯେଉଁ ବଡ଼ ବଡ଼ ହୋଟେଲ ଅଛି, ଫାଇଭ୍ ଷ୍ଟାର୍ ହୋଟେଲ ଅଛି, ସେଇଠି ଚାଷ କରୁଛୁ, ଆମେ ସାହିତ୍ୟ ଚାଷ କରୁଛୁ, କେଉଁଠି ନା ସୂଚନା ଭବନରେ, ଜୟଦେବ ଭବନରେ ଚାଷ କରୁଛୁ, ରବୀନ୍ଦ୍ର ମଣ୍ଡପରେ ଚାଷ କରୁଛୁ, ଏଇଟା ହେଉଛି ସାହିତ୍ୟ ଚାଷ ଆମର। ଆମେ ପାଠର ଗଲୁ ମାରୁଛୁ ଏବଂ କଲମର ଗଲୁ ମାରୁଛୁ, ତାକୁ ପାଠ ପଢ଼ୁ ବା ନ ପଢ଼ୁ, କ'ଣ ନା ମୋର ପାଞ୍ଚ ଖଣ୍ଡ ବହି ହେଲାଣି, ପାଞ୍ଚ ଖଣ୍ଡ ବହି ନୁହଁ, ମୁଁ ଏତେ ପୁରସ୍କାର ପାଇଲାଣି, ମାରାଗୁଲି ତମ ପୁରସ୍କାରକୁ, ତେଣୁ ଏଣେ ପୁରସ୍କାର ପାଇଲେ ଲାଭଟା କ'ଣ ହେବ? କେଉଁ କେତେଜଣ ଲୋକ ତମ ବହିକି ପଢ଼ୁଛନ୍ତି ଜାଣୁଛନ୍ତି? କ'ଣ ନା ଆମ ବହି ପଢ଼ୁପାରୁନୁ, ଆମେ ବହୁତ ଭଲ ଲେଖିଛୁ, କେହି ପଢ଼ୁନାହାନ୍ତି? ନା, ସେ କଥା ନୁହେଁ। ଏ ଏମିତିକି ଆପଣ ଦେଖନ୍ତୁ, ଭାଗୀରଥୀ ଦାସ ଜଣେ ଲୋକ, ଗାଁର ଲୋକ, ପାଠଶାଠ ଖୁବ୍ କମ୍, ଗାଁରେ ଲୋକେ ଝିଅମାନେ ବୋହୂମାନେ ତାଙ୍କ ବହିକି କିଣୁଥିଲେ, ଯୋଗୀ ପାଖରୁ କିଣୁଥିଲେ, ଯୋଗୀ ବୁଲି ବୁଲିକି ବିକୁଥିଲେ, ମୁଁ ପିଲାବେଳେ ଦେଖିଛି। ବା ସେ ଦଶକୁମାର ଚରିତ ହଉ ବା ଦ୍ୱାଦଶ କୁମାର ଚରିତ ହଉ ବା କଣ୍ଡରୁ ଦାସଙ୍କର ହଉ, ଯେଉଁ ଡିଟେକ୍ଟିଭ୍ ବହି ହଉ, ସେତେବେଳେ ଆମେ ପିଲାବେଳେ ପଢ଼ୁଥିଲୁ, ଆଉ ବିଭୂତି ପଟ୍ଟନାୟକ ବହି ତ ଲୁଚେଇ ଲୁଚେଇକିରି ପଢ଼ୁଥିଲୁ। କାହିଁ କାହିଁ ବିଭୂତି ପଟ୍ଟନାୟକ ବହି ତ କେଉଁଠି ବିକ୍ରି ହେବାରେ ବନ୍ଦ ନାହିଁ। ଏମିତିକି ମନୋଜ ଦାସଙ୍କୁ ଯେଉଁମାନେ କହୁଛନ୍ତି, ମନୋଜ ଦାସଙ୍କର ବହି ସେ ବହୁତ ଉଚ୍ଚ କଥା ଲେଖୁଛନ୍ତି, ଲେଖନ୍ତୁ, ଲେଖିଲେ କ'ଣ ହେଲା? ତାଙ୍କ ଭିତରେ ଯେଉଁ ବ୍ୟଙ୍ଗ ରହିଛି, ଯେଉଁ ହାସ୍ୟ ରହିଛି, ଯେଉଁ ଭାବ ରହିଛି, ଯେଉଁ ଭାଷା ରହିଛି, ଯେଉଁ ଓଜନ ରହିଛି ତାଙ୍କ ଲେଖାର, ତାଙ୍କୁ ତ କେହି ମନା କରୁନାହାନ୍ତି ପଢ଼ିବା ପାଇଁ, ଆଗ୍ରହ ନାହିଁ ବୋଲି କେହି କହିପାରିବେନି ମନୋଜ ଦାସଙ୍କ ବହି ବିକ୍ରି ହେଉନି, ଏକଥା ନାହିଁ। ମହାପାତ୍ର ନିରଞ୍ଜନ ସାହୁଙ୍କ ବହି ତ ବିକ୍ରି କେଉଁଠି ବନ୍ଦ ହେଇନି, ବା ଚିତ୍ତରଞ୍ଜନ ଦାସ ତ ପ୍ରବନ୍ଧ ଲେଖୁଥିଲେ, ମୌଳିକ ପ୍ରବନ୍ଧ ଲେଖୁଥିଲେ, ତାଙ୍କ ବହି ତ କେଉଁଠି ବନ୍ଦ ହେଉନି, କିନ୍ତୁ କାହିଁକି ଆପଣଙ୍କ ବହି କାହିଁ ପଢ଼ୁନାହାନ୍ତି? ନ ପଢ଼ିବାର କାରଣ ହେଉଛି, ଦେଖିବେ ଆଜିକାଲି ଆଉ ମୌଳିକ ପ୍ରବନ୍ଧ କେହି ଲେଖୁନାହିଁ, ମୂଳରୁ ତ ମୋତେ କେହି ଚିନ୍ତା କରିବାର ନାହିଁ, ମୌଳିକ ପ୍ରବନ୍ଧ ଲେଖିବେ କେଉଁଠୁ? ଚିତ୍ତରଞ୍ଜନ ଦାସ ମରିଯିବା ପରେ ମୌଳିକ ପ୍ରବନ୍ଧ ଲେଖିବା ବନ୍ଦ ହୋଇଗଲା, ଚିନ୍ତା କଲେ ସିନା, ପଢ଼ିଲେ ସିନା ହେବ କେହି ଲେଖିବେ ପ୍ରବନ୍ଧ। ଯେତେ ଏତେ ବାହାରୁଛି ଦେଖିବେ, ପତ୍ରପତ୍ରିକା ବାହାରୁଛି, ମୌଳିକ ପ୍ରବନ୍ଧଟିଏ ନାହିଁ କି। ସେ ଫକୀରମୋହନ ସାହିତ୍ୟରେ ଛେନା, ଗଙ୍ଗାଧର ସାହିତ୍ୟରେ ଗୁଡ଼, ଏଇଆ ଲେଖିବେ, ଆଉ କିଛି ନାହିଁ, ସେଗୁଡ଼ାକ ଆଲୋଚନା କଥା, ଆଉ କିଛି ନାହିଁ। ତେଣୁ ଆଉ ଯେଉଁ କବିତା ଲେଖିଲେ ବଡ଼ ବଡ଼ ଅଫିସରମାନେ କବିତା ଲେଖିଲେ, ଆଉ ତାଙ୍କର ଯେତେ ସମାଲୋଚନା କରିବାକୁ ଅଛନ୍ତି, କାହାର ଟ୍ରାନ୍ସଫର୍ ହେବ? ସାର୍ଙ୍କ କବିତାଟା ଗୋଟେ ବଡ଼କି ଟେକିକି ଲେଖିଦେଲେ ମୋର ଟ୍ରାନ୍ସଫର୍ଟା ବନ୍ଦ ହୋଇଯିବ, ଏହା ଚାଲିଲା କାମ। ତେଣୁ ଯାହାଫଳରେ କ'ଣ ହେଉଛି, ସାହିତ୍ୟ ମରିଗଲା। ଦ୍ୱିତୀୟ କଥା ହେଉଛି, ସାହିତ୍ୟ ହେବ କେଉଁଠୁ? ଗାଁରେ ଯେଉଁ ପିଲା ପଢ଼ିଲେ, ଗାଁ ପିଲାଙ୍କର ପାଠ ପଢ଼ିବାରେ ଶୂନ, ବିଦ୍ୟାଳୟ ଗୁଡ଼ାକ ଖାଦ୍ୟାଳୟ ହୋଇଗଲା, ସେଠି ଖାଲି ଖାଇବା ପାଇଁ ଆସିଲେ, ଖାଇକରି ହେଣ୍ଡି ମାରିଲେ, ଆଉ ଶିକ୍ଷକମାନଙ୍କୁ ଯେଉଁ ଦିଆଗଲା, ସେ ଶିକ୍ଷକମାନଙ୍କୁ ଏତେ କାମ ତାଙ୍କ ମୁଣ୍ଡ ଉପରେ ଦେଇ ଦିଆଗଲା ଯେ ବର୍ତ୍ତମାନ ଯେଉଁ ଦପ୍ତରଚର ପ୍ରାଣୀମାନେ, ଆମ ଯେଉଁ ଦପ୍ତରର ବଡ଼ ବାବୁ, ବାବୁ ମହାବଡ଼ ବାବୁ, ଏମାନେ ଭାବିଲେ ଶିକ୍ଷକମାନେ ହେଉଛନ୍ତି ଗୋଟାଏ ସୁପର କିରାନୀ, ଆମେ ତାଙ୍କୁ ସବୁ କାମ ଦେଇଦେବୁ, ସେ ସବୁ କାମ କରିବେ, ଏମିତିକି ବୁଲି ବୁଲିକିରି ବର୍ତ୍ତମାନ କରୋନା ପିରିୟଡ଼ରେ ଚାଉଳ ଓଜନ କରି ବାଣ୍ଟିବେ, ବହି ବାଣ୍ଟିବେ, ଘର ଘର ବୁଲିକିରି ବହି ବାଣ୍ଟିବେ, ସବୁ କାମ ସେଇମାନେ ହିଁ କରିବେ, ସେ ପାଠ ପଢ଼ିବା ପାଇଁ ତାଙ୍କର ସମୟ କାହିଁ?
पाठ पढ़ा तो समय नहीं परीक्षा को उठेदल जे से पूरी आहरी आनंदमय शिक्षा कल पिला आनंद हेंडी मारी डेले शिक्षक शिक्षयित्री मैंने आनंद बसिक गप कले हम कौट आसब कौटू पिला साहित्य पढ़ा हो श्रेणी से साहित्य पढ़ा हो साहित्य लिखुना देखिए शिशु साहित्य बुड़गला आम समाज रु आम साहित्य रु शिशु साहित्य बुड़गला शिशु साहित्यिक मैंने कई नहांती कहले चले सत कथा कह गए किए हूँ तो हिंसा करपे दासबेन्दुर व्यतीत कहले बर्तमान किए शिशु साहित्य भल लिखुची कहा शिशु साहित्य प्रति लोक आग्रह अच्छे शिशु पत्रिका के चलुची जो बाबू मैंने एते एत बड़ कथा कहते इंग्लीश पत्र पत्रिका किणुंच इंग्लीश कथा कहते केत किणिक पिला पत्रिका टीए शिशु साहित्य टीए बहीटे किणिकी रामकृष्ण नंद जीवापर ये रामप्रसाद महांति जीवापर जगन्नाथ महांति जीवापर आउ जो आप पूर्व लिखुले गोदावर्ष लिखुले लिखुले कालनीपाणीग्रह लिखुले ये सबू साहित्य आस्ते आस्ते बुड़ जाऊँ साहित्य जो मधुरता थिला जो स्वाद थिला से स्वाद बुड़ी बुड़ी जाऊँ सुआदिया साहित्य आम लिखू ना और पिला तो पढ़ी पार ना अष्टम श्रेणी में बापा ना लिखी पार क बच कर लिखुन से कि साहित्य करेंगे आउ जो मैंने रही जो मन कहा टैलेंटेड प्रतिभा संपन्न से पलैले कौटी इंजीनियर हे डाक्तर हे आ साहित्य आसब कौट आउ जो पिला माने बाबू मानक पिला माने जो माने आजिकल बड़ बड़ पुरस्कार पाँच बड़ बड़ भाषण दौरान बसिक पिला माने कौटी इंग्लीश मीडियम स्कूल पढ़े तक लेखि आसबन ओडिया तेणु साहित्य बचे कौटू आम साहित्यर भ्रूण हत्या करुचु आगे अनौपचारिक भाव लोक साहित्य शिखुते केमी गाँव जो थी गाँव में आसाला पाला होता पालारे पुरातन साहित्य आलोचना करवाला से मानकर जो ज्ञान था भाषा उपरे साहित्य उपरे संगीत उपरे से ना हो गाँव में पटुआ नच आसूला गाँव में आसूला मुंडपोता केला आसूला गाँव में आसूला कंडे नाच आसूला सखी कंडे नाच गाँव में दक्षिणी नाच होता एगुड़ाक जो एमती जोगी आसूला गीत बोलने चकुलिया पंडा आसूला गीत बोलने गीत भितर दे कहवा भितर दे संलाप भितर दे साहित्य शिखुते पाने आनंद केमी कौ भितर मन भितर हृदय भितर साहित्य पशि जाऊला आज से सबू बुड़गला केवल टीटा देखिए टीवी बदल एबला मोबाइल देखिए सत कथा मोबाइल देखते भल कथ कि कहार नहीं कारण आम जो देखल मु देखी आम गाँव जो शिक पीसा थे बारिक घर से मत मुझे बाणी विहार पढ़ुली मत बारंबार कहते बाबू से पहाड़टा केड़े बड़ कि पर्वतटा केड़े बड़ मुझे कहीं कौन सूर्यता आरपटे लुचि जाड़े बड़टा से कौन के बड़ कि मु आश्चर्य हुए कारण आम उपकूल अंचल रे बहुत लोग पहाड़ देखी ना मुझे कोरापुट कलाहां इत्यादि जाए लोक मूँ पचारे बाबू तुम समुद्र देख के जन कहते बाबू केड़ेटा सी पोखरी भाया नई भाया से मैंने समुद्र भी देखी ना आम बर्तमान कौन कर मोबाइल देखे दौ समुद्र मोबाइल देखे दौ पहाड़ भारी भल कथ शिक्षक मानक पढ़ाई भारी सुविधा होती भल कथ देखु कितु खाली कौन मोबाइल देखिले आउ टीवी रे देखिले हो जाए देखिए जो पिला देखुची चित्र देखुची बाघर चित्र देखुची सिंहर सी जो बड़े सर्कस सतसतिका बाघ सिंह देखे आउ टिके खुशी हुए सबुठार बेसी खुशी हुए सी जो देखे एमती कि आपणकर चिड़ियाखाना जो देखे से खुशी हुए सबुठ बेसी खुशी हुए जंगल भितर देखिले का प्राकृतिक परिवेश रे बाघ अच्छी भालू अच्छी सिंह अच्छी चढ़ई अच्छी से बहुत आजिकल बाबू मैंने जाकि जंगल सब अच्छी छोट छोट घर करमर फॉरेस्ट डिपार्टमेंट रही देखुं चालीचलन लक्ष्य कर सतसतिका न देखिले कि सिनेमार देखी बहुत लोग विजय महांति की विजय महांति जो आस ठिया जाते ओफ आ लोक घेरी जाती कहीं से विजय महांति की कौन सिनेमार देखिले टीवी देखिले पचारे कौन कथापत कहीपरेंगे कौन छुई हे छुई हेनी किंतु ये छुई हे देखी हेब निज आखिरे देखिए बाघ निज आखिरे देखिए पर्वत निज आखिरे देखिए जह्न निज आखिरे देखिए बाहर ठिया हेले टिके पवन बाजिबा आजिकल झील हो पुओ हो आजिकल जो पिला माने अच्छा देहरे के पवन बाजिला मलय पवन बाजिला दक्षिणा पवन टिके बाजिला बाजिनी प्रकृति ठार दूरे जाने प्रकृति पाखु दूरे गले भाव आसब कौटू भाव संचार आसब कौटू भाव न आसिले भाषा आसब कौटू तेणु एथेर कौन हो साहित्यटा मरी मरी जा देखिए आउ कि दिन पर साहित्य हेनी गाँ पिला लिखुते साहित्य गाँ पिला भाषा अच्छे गाँ पिला भाव अच्छे सहर में भाव ना भाषा ना कि नहीं सबु कृत्रिम सबू खाली कौन एसी रूम बसिले पवनटा सी जो रात बसतु आप जह्न आलु बसी जातु सुलसुलिया पवन दौ जो आनंद आह कहले न सर से आनंद एसी मिल
ଜହ୍ନୁଆ ଲୁଇରେ ବସିବା ଆଉ ଯେଉଁ ଏଥିରେ ବସିବା ଇଲେକ୍ଟ୍ରିକ୍ ଲାଇଟ୍ରେ ବସିବା ସେ କ'ଣ ସେତିକି ଭଲ ଲାଗିବ? ମରିଗଲେଣି ଉତ୍ତମ କୁମାର ପ୍ରଧାନ, ମୋର ଜଣେ ସାହିତ୍ୟିକ ବନ୍ଧୁ, ଥରେ ପଚରାଯାଇଥିଲା ଯେ ଇଲେକ୍ଟ୍ରିକ୍ ଲାଇନ୍ ପଳେଇଗଲେ ସମସ୍ତେ ଦୁଃଖ ପ୍ରକାଶ କରୁଥିଲେ, ଖବରକାଗଜରେ ବାହାରିଥିଲା, ଉତ୍ତମ ପ୍ରଧାନ ଲେଖିଥିଲେ ଇଲେକ୍ଟ୍ରିକ୍ ଲାଇନ୍ ପଳେଇଗଲେ ମୁଁ ଭାରି ଖୁସି ହୁଏ। ଆଶ୍ଚର୍ଯ୍ୟ କଥା, ଏ ଲୋକଟା ଏମିତିଆ କଥା କାହିଁ କହିଲା? କହିଲେ ଇଲେକ୍ଟ୍ରିକ୍ ଲାଇନ୍ ପଳେଇଗଲେ ଟିଭିଟା ବନ୍ଦ ହୋଇଯାଏ ଆଉ ଆମର ଫ୍ୟାନ୍ ବନ୍ଦ ହୋଇଯାଏ, ଆମେ ଛାତ ଉପରୁ ପଳାଉ, ଆମେ ସବୁ ପିଲାପିଲିଙ୍କ ସାଙ୍ଗରେ ଏକାଠି ବସୁ, ଜହ୍ନଟାକୁ ଉପଭୋଗ କରୁ, ପବନଟାକୁ ଉପଭୋଗ କରୁ। ତାକୁ ଉପଭୋଗ କରାଯାଏ, ଏସି କି କ'ଣ ଉପଭୋଗ କରାଯାଏ, ଇଲେକ୍ଟ୍ରିକ୍ ଲାଇନ୍ କି କ'ଣ ଉପଭୋଗ କରାଯାଏ? ଯିଏ ଉପଭୋଗ କରିନି ସେ ଲେଖିବ କ'ଣ? ତା ହୃଦୟ ଉଲ୍ଲସିତ ହେବ କେମିତି? ତା କଲମ ଚାଲିବ କେମିତି? କଲମ ଚାଲିବା ପାଇଁ ଏଣେ ଅକ୍ଷର ନାହିଁ, ଶବ୍ଦ ନାହିଁ, ଭାଷା ନାହିଁ, ତେଣେ ହୃଦୟ ମଧ୍ୟ ଉଲ୍ଲସିତ ହେଉନି। ଏଥିରେ ସାହିତ୍ୟ ମରିବୁନି, ଆଉ କ'ଣ ବଞ୍ଚିବ? ଆମେ ସାହିତ୍ୟର ଅପମୃତ୍ୟୁ ହୋଇଯିବ, ସାହିତ୍ୟର ଭ୍ରୂଣ ହତ୍ୟା ଆମେ କରୁଛୁ।